ମୁଁ ଆଜି ନେଇ ଆସିଛି ଆଳୁ ରୋଲର ସିଙ୍ଗଡ଼ା। ଦେଖନ୍ତୁ କେତେ ଭଲ ହେଇଛି, ପୁରା ଖାସ୍ତା ମଧ୍ୟ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଳୁ ରୋଲର ସିଙ୍ଗଡ଼ା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଳୁ ରୋଲ ସିଙ୍ଗଡ଼ା ତିଆରି କରିବା ପାଇଁ। ଗୋଟେ କପ୍ ମଇଦା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଅଳ୍ପ ତେଲ ଦେଇକରି ଭଲ ଭାବରେ ଗୋଳେଇ ନେବା। ତେଲକୁ ଭଲ ଭାବରେ ମଇଦାରେ ମିକ୍ସ କରି ନେଇଛୁ, ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ଗୋଳେଇବା। ମଇଦାକୁ ଭଲ ଭାବରେ ଚକୁଟି ନେଇଛୁ, କିଛି ସମୟ ଘୋଡ଼ାଇ ରଖିନେବା। ଗୋଟିଏ କଞ୍ଚା ଆଳୁ ନେଇଛୁ, ଏବେ ଭଲ ଭାବରେ ପୁରି ନେବା। ଆଳୁକୁ ଭଲ ଭାବରେ ପୁରି ନେଇଛୁ, ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଗରମ ମସଲା ନେବା, ଅଳ୍ପ କସ୍ତୁରୀ ମେଥି ଦେବା, ଅଧ ଚାମଚ ଚାଟ ମସଲା ଦେବା, ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଆରାରୁଟ ପାଉଡର ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ଆଳୁକୁ ମିକ୍ସ କରି ନେଇଛୁ, ଏବେ ଢାଙ୍କୁଣୀ ଉଠାଇ ଦେଖି ନେବା। ଦେଖନ୍ତୁ ମଇଦା ଭଲ ଭାବରେ ସଫ୍ଟ ହେଇଯାଇଛି, ଅଳ୍ପ ଟିକେ ଶୁଖିଲା ମଇଦା ଦେଇକରି ଭଲ ଭାବରେ ବେଲି ନେବା ରୁଟି କରି। ଭଲ ଭାବରେ ବେଲି ନେଇଛୁ, ଏବେ ଗୋଟେ ଢାଙ୍କୁଣି ଦେବା ମଝିରେ। ଆଳୁକୁ ଏବେ ଦେବା ଚାରି ସାଇଡ଼। ଆଳୁକୁ ଭଲ ଭାବରେ ଚାରି ସାଇଡ଼ରେ ଦେଇଦେଇଛୁ, ଏବେ ଢାଙ୍କୁଣି ଉଠାଇ ଦେବା। ଏବେ ଛୁରୀ ସାହାଯ୍ୟରେ କାଟି ନେବା ଭଲ ଭାବରେ। ଏହିପରି ଭାବରେ କାଟି ନେବେ। ଭଲ ଭାବରେ ଚାରି ସାଇଡ୍ କାଟି ନେଇଛୁ, ଏବେ ଫୋଲ୍ଡ କରି ନେବା। ଏହିପରି ଭାବରେ ସବୁକୁ ଭଲ ଭାବରେ ଫୋଲ୍ଡ କରି ନେବା। ସବୁକୁ ଭଲ ଭାବରେ ତିଆରି କରି ନେଇଛୁ। ତେଲ ଗରମ ହେଇଯାଇଛି, ଏବେ ଗୋଟେ ଗୋଟେ କରି ଆଳୁ ରୋଲର ସିଙ୍ଗଡ଼ାକୁ ଛାଣି ନେବା।
ଗୋଟେ ସାଇଡ଼ଟି ସିଝି ଯାଇଛି, ଏବେ ଆର ସାଇଡ଼ଟାକୁ ଓଲଟେଇ ନେବା। ଭଲ ଭାବରେ ସିଝି ଯାଇଛି, ଏବେ ଓହ୍ଲାଇ ନେବା।